सुनी सब भल आज्ञा ଆଉ ଗଛରେ ପାଣି ଫାଣି ଦଉଥିଲ ସେଟା हाँ ହବ କେତେ ବଡ ବଡ ହେଇଛି ନା ସେଇଟା କଣ ବାସ୍ତା ବି ଅଛି କି? हाँ ଓହୋ से आहरी बड़ हम बा ଓହୋ ସୁନି ଆସ ଟିକେ ବଗିଚା ବୁଲିକି ଦେଖିଦେବା ଚାଲନ୍ତୁ। ସୁନି ଏତେ ଆମ୍ବ କଣ ପଡିଛି? ପବନ ମଉଳି ହେଇଥିଲା ଉପର ବେଳା ତ ସେତିକି ଝଡି ପଡୁଛି। ଓହୋ ଜାଗା ଆଣିଲୁ ଗୋଟେଇ ଦବା ଆଚାର କରିଦେବୁ। କେତେ ବଡ ଆମ୍ବ ହେଇଛି ଦେଖିଲ? ବହୁତ ଆମ୍ବ ପଡିଯାଇଛି। हाँ दो तीन टा गछ झड़ी पवन जो ହେଲା ସେଇଠି ଜୋରେ